କୁମାର ଦାସ ଜଗତସିଂହପୁର। ଆଜି ବହୁଚର୍ଚ୍ଚିତ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଜନ୍ମଦିନ। ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ଗତ 7/7/2020 ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଯାହାକି ସାରା ଓଡ଼ିଶାରେ ଚହଳ ପଡ଼ିଥିଲା। ଆଜି ପର୍ଯ୍ୟନ୍ତ ତାଙ୍କ ପରିବାରକୁ ନ୍ୟାୟ ମିଳିଲା ନାହିଁ। ଏ ବାବଦରେ GRP ପୋଲିସରେ ହତ୍ୟା ମକଦ୍ଦମା ହୋଇଥିଲା, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ହାତକୁ କେସ୍ଟି ଯାଇଥିଲା। ତାପରେ କ୍ରାଇମବ୍ରାଞ୍ଚ ଏ କେସ୍କୁ ବିନା ତଦନ୍ତରେ ରଫାଦଫା କରିଦେଇଥିବାର ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ଆଜି ପର୍ଯ୍ୟନ୍ତ ମାନବପ୍ରେମୀ ଆଦିତ୍ୟ ଦାସ ହତ୍ୟାକାଣ୍ଡର କୌଣସି ଖୁଲାସା ହୋଇପାରିଲାନି। ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପୋଲିସ DG ଓଡ଼ିଶାଙ୍କୁ ଅନୁରୋଧ କରିବି, ନିହାତି ଭାବରେ ଏ କେସ୍ର ଖୁଲାସା ହେବା ଦରକାର। ଆଉ ଏ କେସ୍ ଯେହେତୁ ସମ୍ବେଦନଶୀଳ ଘଟଣା, ଏଥିରେ ତାଙ୍କ ପରିବାରକୁ ନ୍ୟାୟ ମିଳିବା ନିହାତି ଆବଶ୍ୟକ।